ତର ତେରେ ଚାଚା ହାଣି ମୋ କଲି ଯାଦଉଛି ହାଣି ଧନ୍ୟ ତର ତେରେ ଚାଚା ହାଣି ମୋ କଲି ଯାଦଉଛି ହାଣି ଏତେ ବ୍ୟସ୍ତ କାଇଁ ମୁଁ ପୁଣି ରେଡି ହେଲେ ହବ ନା ଆଉ ଏବେ ଚାଲ ସିଲ୍କି ତାର ଦେହର ଭୂଗୋଳ ମଲ୍ଟିପ୍ଲେକ୍ସ ପ୍ରେମ ତାର ଫେରିଲା ପାତଳ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା ଇଚ୍ଛା ହୁଏ ଦିନ ରାତି କରନ୍ତି ନ ଖରା ଧନ ଲୋ ତତେ ଗେଲ କରିବାକୁ ମନ ଧନ ଲୋ ତତେ ଗେଲ କରିବାକୁ ମନ ଧନ ଲୋ ତତେ ଗେଲ କରିବାକୁ ମନ ଧନ ଲୋ ତତେ ରସୁଣ ଭଳିଆ ଛେଚିବି ଶଶୁର ପୁଅ ଏତେ ଖୋବିବି ତୋ କାନ ମୁଣ୍ଡ ଭାଁ ଭାଁ ହେଇଯିବ ଚାଲ କଟ ଯିବୁ ମାରଣ ସତରେ ଯିବୁ ପସନ୍ଦ ଏଇ ଖାଦ୍ୟ ଆମର ବଦହଜମି ହେଇଯାଉଛି ଦିନକୁ ଏଠି ସାତ ଥର ଝାଡ଼ ଯାତା ହୁଁ ଖାଦ୍ୟ ପିଆ ଠିକ ନାହିଁ ଚଲତା ଭାତ ଉଷୁନା ଭାତ ମୁଗ ଡାଲି ଇଏ କିଆ ହବା ଠିକ ବଡ଼ା ପାଇଁ ଯାତା ହୁଁ ତୁମେ ତାର ସାଇଡ୍ ଦେବ ପଚାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ଲ ପର ପୁରୁଷରେ ମନ କିଲୋ ବଣି ମାରି ଶାଳି ଝିଣ୍ଟିକା ପଶୁଛୁ ଧରି ତର ଯାଉ ବନ ଆଲୋ ତୋ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ ତତେ ହି ଖୋଜୁ ଥାଏ ମୋ ଆଖି ସବୁଆଡେ ତୋ ବିନା ହଜାର ପିଲା ଉଡାଣି ଜମା ମହାନ ପଳ ମୁଇ ତ ସମ୍ବଲପୁରୀ କୁଇନରେ ମୋ ପଛ ପଡିଛନ୍ତି ହଜାର ପିଲା ଉଡାଣି ଜମା ମହାନ ପଳ ମୁଇ ତ ସମ୍ବଲପୁରୀ କୁଇନରେ ଜମେଇ ଦବା ଲୁଣି ଡାନ୍ସ କରିକା
Hi V-Mate friends. Hi guys, मैं हूँ भुवन. And I'm आशीष. I'm सपना. तुझे पता है V-Mate अपने क्रिएटर्स को कितना दे रहे हैं? 100 करोड़. V-Mate अपने क्रिएटर्स के साथ शेयर कर रहा है पूरे 100 करोड़. तो क्या सोच रहे हो? Go and search V-M-A-T-E. V-Mate दे रहा है 2 लाख रुपए पर मंथ कमाने का मौका. बनिए V-Mate क्रिएटर, शेयर करिए 100 करोड़ रुपए. सर्च V-M-A-T-E. वीडियो शूट करो और पैसे कमाओ. Hello V-Mate, V-M-A-T-E. The most trending short video app. तो देर किस बात की, वीडियो बनाइए, पैसा कमाइए. चले हमें भी वीडियो बनाना है.